जय सीताराम जय जगन्नाथ। ମୁଁ ଯେଉଁ କାମ କରିଥିଲି ସେ କାମ ଆଜି 25ଟା ହେଇଛି। ଘର ଦେଖନ୍ତୁ 25ଟା ହେଇଯାଇଛି। ଏ ଘର ଫୁଲ ଫୁଲ ଅଙ୍କା ହେଇଯାଇଛି। ଦେଖନ୍ତୁ ଫୁଲ ଚଢ଼େଇ ପୂଜା ସରିଯାଇଛି। କାମ ଯେତିକି ହେବା କଥା ହେଇଯାଇଛି। ଏଠି ରୋଷେଇ ତାଙ୍କର କରିଥିଲେ। ଏପଟେ ମୟୂର ଲାଗିନଥିଲା ସେ ଲାଗିଯାଇଛି ଆଜି। ଏପଟେ ମୟୂର ଲାଗିଯାଇଛି। ପୂଜାପୂଜି ସବୁ ସରିଯାଇଛି। ଏପଟେ ତାଙ୍କର ରୋଷେଇବାସ ଥୁଆ ହେଇଥିଲା ସବୁ ସରିଗଲାଣି। ରୋଷେଇ ହେଇଥିଲା କୋବି ଭାତ ଡାଲମା ଖଟା କୋବି ଆଳୁ ତରକାରୀ। ପୂଜାପୂଜି ସବୁ ସରିଯାଇଛି। ପାଇପ୍ କାମ ସରିଯାଇଛି। ଏପଟେ ରୋଷେଇ ଘର ପଛପଟ କଳସ ବହିଛି। ମୁଁ ଆସିଥିଲି ଖାଇକି ଗଲି। ରହୁଛି, ନମସ୍କାର।